ହ୍ୟାଲୋ ଗାଇସ୍, ପବିତ୍ର ଷ୍ଟଡି ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ ଆମର CHSL ଏକ୍ଜାମ୍ ଡେଟ୍ ପବ୍ଲିଶ ହୋଇଯାଇଛି, ଯେଉଁଟାକି ଆମର ଡିସେମ୍ବର 17। ତ ପାଖାପାଖି ଦେଖିବାକୁ ଗଲେ ଆମ ପାଖରେ 40 ଦିନ ଅଛି, ହେଲା, ମିନିମମ୍ 40 ଦିନ ଅଛି। ଏଇ 40 ଦିନେ ଆମେ କେମିତି କ'ଣ ପ୍ରିପାରେସନ୍ କରିବା, ଆମ ପ୍ରୋସେସ୍ଟା କ'ଣ ରହିବ, କ'ଣ କ'ଣ ପଢ଼ିବା, କେମିତି ପଢ଼ିବା, ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ବେନିଫିଟ୍ ଦେବ। ତା ପୂର୍ବରୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ ଇ ବୁକ୍ ପାଇଁ ଆପଣ ମୋ ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରିପାରିବେ, ଯେଉଁଟାକି ପବିତ୍ର ଷ୍ଟଡି ପଏଣ୍ଟ। ମୁଁ ମୋ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଅଲରେଡ଼ି 15 ପିଲା ଜଏନ୍ କରିଛନ୍ତି, ତ ଆପଣ ବି ଜଏନ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ବେନିଫିଟ୍ ଦେବ। ତ ଚାଲନ୍ତୁ ଆମେ ଯିବା, ଏଇ ଯେଉଁ 40 ଦିନ ଅଛି ଆମେ କେମିତି ପ୍ରିପାରେସନ୍ କରିବା, ହେଲା, ଚାଲନ୍ତୁ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି ମୁଁ କେମିତି ପ୍ରିପାରେସନ୍ କରୁଥିଲି। ତ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସବୁ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି। ମୁଁ ପ୍ରିପାରେସନ୍ କରିବା ଟାଇମ୍ରେ ମୁଁ ସିଲାବସ୍କୁ ଟାର୍ଗେଟ୍ କରିକି ପଢ଼େ। ମୋତେ ଏତିକି ସିଲାବସ୍ ଶେଷ କରିବାର ଅଛି ନା କି ମୋତେ ମାନେ ଦିନକୁ ଏତିକି ଘଣ୍ଟା ପଢ଼ିବାର ଅଛି, ତ ମୁଁ ସିଲାବସ୍କୁ ଟାର୍ଗେଟ୍ କରିକି ପଢ଼େ ଆଉ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି। ତା'ପରେ ଯେତେବେଳେ ଦେଖେ ଏକ୍ଜାମ୍ ପାଖେଇ ଯାଏ ତ ତା ପାଇଁ ସ୍ପେଶିଆଲ୍ ପ୍ରିପାରେସନ୍ କରେ। ଯଦି ସେଇ ଟାଇମ୍ରେ 2-3ଟା ଏକ୍ଜାମ୍ ଥାଏ, ସେଇ 2-3ଟା ଏକ୍ଜାମ୍ ଭିତରୁ ଯେଉଁଟା ମୋତେ ଅଧିକ ଇମ୍ପୋର୍ଟାଣ୍ଟ ଲାଗେ କିମ୍ବା ମୋତେ ସୁହାଇ ମାନେ ମୋତେ ସୁହାଇଲା ଭଳିଆ ଲାଗେ କି ଏଇ ସିଲାବସ୍ଟା ମୋତେ ସୁହାଇବ ଆଉ ମୁଁ ପାରିପାରିବି, ସେଇଟାକୁ ଅତ୍ୟଧିକ ମୁଁ ଫୋକସ୍ କରେ, ହେଲା। ତ ଆମର ଏବେ SCEW ଏକ୍ଜାମ୍ଟା କେତେ ଦିନ ଅଛି, 40 ଦିନ ଅଛି। ତ ଏଇ 40 ଦିନ ଟୋଟାଲି ଆମେ ପ୍ରିଲିମିନାରୀ ଉପରେ ଫୋକସ୍ କରିବା ନା କି ମେନ୍ ପାଇଁ, ଟୋଟାଲି ଏବେ ଆମେ ପ୍ରିଲିମିନାରୀ ଉପରେ ଫୋକସ୍ କରିବା, ହେଲା। ତ ଏଇ ମନ୍ଥରେ ଆମର ଟୋଟାଲି ରିଭିଜନ୍ ଆମେ କରିବା, ଭଲସେ ତାକୁ ରିଭିଜନ୍ କରିବା, ମକ୍ ଦେବା, ଆଉ ତା ସହିତ ରିଭିଜନ୍ କରିବା ସହିତ ଆମେ କ'ଣ କରିବା ନା ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ି ପଢ଼ି ଯାଉଥିବା, ଯେଉଁଟା ଆମକୁ ଡିଫିକଲ୍ଟ ଲାଗେ ବା ଆମର ହେଉନଥାଏ ସେଇଟାକୁ ବି ପଢ଼ି ପଢ଼ି ଯାଉଥିବା ଆଉ ରିଭିଜନ୍ କରିବା। ତ ଆମେ କେମିତି ରିଭିଜନ୍ କରିବା, ଆଉ ଯେଉଁମାନଙ୍କର SCEW ଏକ୍ଜାମ୍ ସହିତ ସେ ପାଖାପାଖି ଅଲଗା ଏକ୍ଜାମ୍ ବି ଅଛି, ସେମାନେ ମୁଁ ଯେମିତି ଆଗକୁ କହିବି SCEW ପାଇଁ ଯେମିତି ପ୍ରିପାରେସନ୍ କରିବେ ସେମିତି ପ୍ରିପାରେସନ୍ କରିବା ସହିତ ସେଇ ଏକ୍ଜାମ୍ ଗୁଡ଼ାକରେ ଏକ୍ସଟ୍ରା ଯାହା ବି ପଡ଼ୁଛି ଆପଣଙ୍କୁ ଏକ୍ସଟ୍ରା ଆୱାର୍ ବାହାର କରିକି ତା ପାଇଁ ଏକ୍ସଟ୍ରା ଦେଖିବାକୁ ପଡ଼ିବ। ଆଉ ଏମିତି ହେଲେ କ'ଣ ହେବ ନା ଆପଣ ସବୁ ଏକ୍ଜାମ୍ ବାଲାନ୍ସ କରିପାରିବେ ଆଉ ସବୁ ଏକ୍ଜାମ୍ ଭଲସେ ଦେଇପାରିବେ। ତ ଆପଣ ଗୋଟେ ଏକ୍ଜାମ୍କୁ ଅତ୍ୟଧିକ ଫୋକସ୍ କରିବେ, ତା ସହିତ ଅଲଗା ଯେଉଁ ଏକ୍ଜାମ୍ ଥିବ ତା ପାଇଁ ଏକ୍ସଟ୍ରା ଆୱାର୍ ବାହାର କରିକି ସେ ଜିନିଷ ଗୁଡ଼ା ସବୁ ପଢ଼ିବେ, ହେଲା, ଯେଉଁ ଏକ୍ସଟ୍ରା ଯାହା ବି ସିଲାବସ୍ ଥିବ। ତ ଆମର SCEW ସଏଲ୍ କନଜରଭେସନ୍ ଏକ୍ସଟେନ୍ସନ୍ ୱାର୍କର ପ୍ରିଲିମିନାରୀ ସିଲାବସ୍ କ'ଣ ଅଛି ନା ଆମର ଏରିଥମେଟିକ୍, DI, ରିଜନିଂ, କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆୱାରନେସ୍, ଯେଉଁଟାକି ଆମର 150 ମାର୍କ ପଡ଼ିବ। ତ ଯଦି ଆମେ ଦେଖିବା ଯେଉଁ ଆମର ଏବେ ହେଇଥିଲା OSSCGL, ତ ସେଇଟା ପାଖାପାଖି ଆମର ସେ, ତ ସେଇ ଅନୁସାରେ ଆମର ଏରିଥମେଟିକ୍, DI, ରିଜନିଂ ପାଖାପାଖି 100 ମାର୍କ, ହେଲା, ଆଉ ଆମର କମ୍ପ୍ୟୁଟର ଆୱାରନେସ୍କୁ ଆମର କରେଣ୍ଟ ଆଫେୟାର ପାଖାପାଖି ଆମର 50 ମାର୍କ ପଡ଼ିବ। ତ ଏଇ 40 ଦିନକୁ ମୁଁ 3 ଭାଗରେ ବିଭକ୍ତ କରିଦେଇଛି, ହେଲା। ତ ଫାର୍ଷ୍ଟ 10-12 ଦିନ କ'ଣ କରିବି ନା ସବୁ ସବଜେକ୍ଟକୁ ଟପିକ୍ ଅନୁସାରେ ଶେଷ କରିଦେବି। ତ ଟପିକ୍ ଅନୁସାରେ କେମିତି କ'ଣ ଶେଷ କରିବି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମ୍ୟାଥ୍ ଆଉ ରିଜନିଂ, ତ ମ୍ୟାଥ୍ ରିଜନିଂର ସବୁ ଟପିକ୍ ଆଉ ତା'ର ଟାଇପ୍ ସବୁ ଶେଷ କରିଦେବି। ତା'ପରେ ଆଉ ସେମିତି କରେଣ୍ଟ ଆଫେୟାର୍କୁ ଆମର କମ୍ପ୍ୟୁଟର ତା'ର ସବୁ ସବଜେକ୍ଟ ଶେଷ କରିନେବି, ତା'ପରେ ଯାଇକି ମକ୍ ଦେବି। ତ ତା'ପରେ ମକ୍ ଦେଲେ ଆପଣଙ୍କର ଫାଇଦାଟା କ'ଣ ନା ଆପଣଙ୍କର ସବୁ ଟପିକ୍ ସରିଯାଇଛି, ତା'ପରେ ମକ୍ଟା ଦେଲେ ଆପଣଙ୍କର ଭଲ ମାର୍କ ଆସିବ ଆଉ ଆପଣ କନଫିଡେନ୍ସ ବି ଫିଲ୍ କରିବେ। ଦେନ୍ ଯେଉଁ ଲାଷ୍ଟ ରହିଲା 7-8 ଦିନ, ଆଉ ମକ୍ ମୁଁ ଦେବିନି, ମୁଁ ସବୁ ଜିନିଷଟା ଯେଉଁ 5ଟା ଆମର ସବଜେକ୍ଟ ପଡ଼ୁଛି ତାକୁ ଆଉ ଥରେ ଭଲ କରିବି। ତ 40 ଦିନ ଯେଉଁ ରହିଲା ଆମର ଏବେ ମିନିମମ୍, ତ ତାକୁ 3 ଭାଗରେ କ'ଣ ବିଭକ୍ତ କଲି ନା ଫାର୍ଷ୍ଟ ମୋତେ ସବୁ ଜିନିଷ ଦେଖିବାର ଅଛି, ମୋତେ ମ୍ୟାଥ୍ ଆଉ ରିଜନିଂ ତା'ର ସବୁ ଟପିକ୍ ଟାଇପ୍ ଅନୁସାରେ ପ୍ରାକ୍ଟିସ୍ କରିବାର ଅଛି, ସେମିତି ଆମର କରେଣ୍ଟ ଆଫେୟାର୍କୁ ଆମର କମ୍ପ୍ୟୁଟର ସବୁ ଜିନିଷ ଗୁଡ଼ା ଦେଖି ଦେଇକି ତା'ପରେ ମୁଁ ମକ୍ ଟେଷ୍ଟରେ ବସିବି, ମାନେ ମୁଁ ମକ୍ ଟେଷ୍ଟ ଦେବି। ତା'ପରେ ଯେଉଁ ରହିବ 10-12 ଦିନ ମୁଁ ଆଉ ଟେଷ୍ଟ ଦେବିନି, ମାନେ ଯେଉଁ 7-8 ଦିନ ରହିବ ଆଉ ଟେଷ୍ଟ ଦେବିନି, ମୁଁ ଆଉ ଥରେ ସବୁ ଜିନିଷ ଗୁଡ଼ା ଓଭରଲୁକ୍ କରିକି ପରୀକ୍ଷାକୁ ଯିବି, ହେଲା। ତ ମକ୍ ଦେବା ପୂର୍ବରୁ ମୋତେ ଟପିକ୍ ଅନୁସାରେ ଆଉ ଚାପ୍ଟର ଅନୁସାରେ ସବୁ ଜିନିଷ ଶେଷ କରିକି ମୁଁ ମକ୍ ଦେବି। ଏଇ ଯେଉଁ ଟପିକ୍ ଟାଇପ୍ ମାନେ ଭେରାଇଟି ଏଗୁଡ଼ାକ ସବୁ କ'ଣ ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ହେଲା। ତ ମନେକର ଆପଣ ଗୋଟେ ମ୍ୟାଥ୍କୁ ଯିବେ, ମ୍ୟାଥ୍ର ହେଲା ମ୍ୟାଥ୍କୁ ଯିବେ, ମ୍ୟାଥ୍ର ବିଭିନ୍ନ ଟପିକ୍ ଥିବ,
ସେ ଟପିକର ବିଭିନ୍ନ ପ୍ରକାର ଟାଇପ୍ ଥିବ ବା ଭେରାଇଟି ଥିବ। ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ ପ୍ରଫିଟ୍ ଲସ୍, ତ ପ୍ରଫିଟ୍ ଲସ୍ର ବିଭିନ୍ନ ଟାଇପ୍ ଥିବ, 15ଟା କି 20ଟା ଟାଇପ୍, ତା ଭିତରେ କେତେ ଗୁଡ଼ିଏ ଭେରାଇଟି ଥିବ। ତ ମୁଁ ଜାଣିଦେଲି ପ୍ରଫିଟ୍ ଲସ୍ର 15ଟା କି 20ଟା ଟାଇପ୍ କୋଶ୍ଚିନ୍ ରହିଲା, ସେଇ ଟାଇପ୍ କୋଶ୍ଚିନ୍ଟାକୁ ଏ ଯେଉଁ ମକ୍ ଦେବା ପୂର୍ବରୁ ମୁଁ ଶେଷ କରିଦେବି। ଯେମିତି ଆମର ଟାଇମ୍ ଡିଷ୍ଟାନ୍ସର 20ଟା କି 25ଟା ଟପିକ୍ ଥିବ, ତାକୁ ମୁଁ ଯେଉଁ ଟାଇପ୍ ଅନୁସାରେ ଶେଷ କରିଦେଲି ହେଲା। ତ ଏମିତି ଆପଣ କ'ଣ କରିବେ ନା ମ୍ୟାଥ୍ ଟୋଟାଲ୍ ଆପଣ ଯେଉଁ ମକ୍ ଦେବା ପୂର୍ବରୁ ଟୋଟାଲ୍ ଆପଣ ରିଭିଜନ୍ କରିଦେବେ ଟାଇପ୍ ଅନୁସାରେ ହେଲା। ତ ଏଇ ବୁକ୍ଟା ମୁଁ ଦେଇଥିଲି, ତ ଏଇ ବୁକ୍ଟା ମୁଁ ଆପଣମାନଙ୍କୁ କହିଥିଲି ଯେହେତୁ ଏଇଟା ଟାଇପ୍ ଅନୁସାରେ ଦେଉଛି ଆପଣଙ୍କୁ ଇଜି ହେବ ବୋଲି ଏଇ ବୁକ୍ଟା ମୁଁ କହିଥିଲି। କାରଣ ଏଇ ବୁକ୍ରେ କ'ଣ ହେଇଛି ନା ଫାର୍ଷ୍ଟରୁ ହିଁ ଆମର ଟାଇପ୍ ଭେରାଇଟି ଅନୁସାରେ ଅଛି, ତ ଆପଣଙ୍କୁ ଇଜି ହେବ ବୋଲି, କାରଣ ଏଇ ବୁକ୍ରେ ଟାଇପ୍ ବା ଭେରାଇଟି ଅନୁସାରେ ଦେଇଛି, ପ୍ରଫିଟ୍ ଲସ୍ରେ ଏତିକି ଟାଇପ୍ ଅଛି ଏତିକି ଭେରାଇଟି ଅଛି, ତ ଆପଣଙ୍କୁ ଇଜି ହେବ ବୋଲି ଆର PDFଟା ମୁଁ ଦେଇଥିଲି ମୋ ଟେଲିଗ୍ରାମ୍ରେ ହେଲା। ତ ସେମିତି ଆପଣ ରିଜନିଂକୁ ଯିବେ, ରିଜନିଂ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବ୍ଲଡ଼୍ ରିଲେସନ୍। ତ ବ୍ଲଡ଼୍ ରିଲେସନ୍ରେ ଦେଖନ୍ତୁ, ବ୍ଲଡ଼୍ ରିଲେସନ୍ରେ ଦେଖନ୍ତୁ ମୁଁ ନୋଟ୍ କରିଛି ବିଭିନ୍ନ ପ୍ରକାର ଟାଇପ୍, ତାକୁ ଟାଇପ୍ ଭେରାଇଟି ଅନୁସାରେ ତାକୁ କରିକି ମୁଁ ରଖିଛି। ତ ମୁଁ ଜାଣିଦେଲି ବ୍ଲଡ଼୍ ରିଲେସନ୍ ନା ମୋର ଏତିକି ଟାଇପ୍ ଅଛି, ଆଉ ଏଇ ଟାଇପ୍ ଅନୁସାରେ ବ୍ଲଡ଼୍ ରିଲେସନ୍ର ପ୍ରାୟ କୋଶ୍ଚିନ୍ ଶେଷ ହେଇଯାଉଛି ଯେଉଁଟାକି ପରୀକ୍ଷାରେ ଆସୁଛି ହେଲା। ତ 7-8ଟା ଟାଇପ୍ ଅଛି ମନେକର ବ୍ଲଡ଼୍ ରିଲେସନ୍ର, ତ ଏମିତି ମୁଁ ରିଜନିଂଟାର ସବୁ ଟପିକ୍ ଯାଇକି ତା'ର ଯେତେଟା ଟାଇପ୍ ହେଉଛି ତାକୁ ମକ୍ ଦେବା ପୂର୍ବରୁ ମୁଁ ଶେଷ କରିନିଏ ହେଲା। ତ ଆଉ ଥରେ ଆପଣଙ୍କୁ କହୁଛି ମ୍ୟାଥ୍ ରିଜନିଂ, ତ ମ୍ୟାଥ୍ ମନେକର ମୁଁ ଧରିବି ପ୍ରଫିଟ୍ ଲସ୍ କିମ୍ବା ଟାଇମ୍ ଡିଷ୍ଟାନ୍ସ କିମ୍ବା ଟାଇମ୍ ଆଣ୍ଡ ୱାର୍କ, ତା'ର ବିଭିନ୍ନ ପ୍ରକାର ଟାଇପ୍ କୋଶ୍ଚିନ୍ ଅଛି ବା ଭେରାଇଟି କୋଶ୍ଚିନ୍ ଅଛି, 10ଟା କି 15ଟା ଟାଇପ୍ କି 20ଟା ଟାଇପ୍, ତାକୁ ମକ୍ ଦେବା ପୂର୍ବରୁ ମୁଁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ୍ ସବଜେକ୍ଟଟାକୁ ରିଭିଜନ୍ କରିନେବି, ରିଜନିଂ ବି ସେମିତି ରିଭିଜନ୍ କରିନେବି ଟାଇପ୍ ଅନୁସାରେ ହେଲା। ତା ସହିତ କ'ଣ କରୁଛି ନା ଆମର ଯେଉଁ କରେଣ୍ଟ ଆଫେୟାର୍କୁ ଆଉ ଆମର ରହିଲା କ'ଣ ନା କମ୍ପ୍ୟୁଟର ଆୱାରନେସ୍, ତା'ର ସବୁ ଟପିକ୍ଗୁଡ଼ା ମୁଁ ପଢ଼ିନେବି ହେଲା ମକ୍ ଦେବା ପୂର୍ବରୁ। ତା'ପରେ ଆପଣ ମକ୍ରେ ବସିବେ, ତ ଏଗୁଡ଼ା କରିସାରିକି ମକ୍ରେ ବସିଲେ ଫାଇଦା କ'ଣ ହେଲା, ତ ଆପଣ ମକ୍ ଦେଲା ଆସିକି ଆପଣଙ୍କୁ ପୁରା ଇଜି ହେଇଯିବ, ଆପଣ ଶେଷ କରିଦେଇଥିବେ ସବୁ ସବଜେକ୍ଟ ଆଉ ଟପିକ୍, ତ ମକ୍ରେ ବସିବେ, ମକ୍ରେ ଯେଉଁଟା ଆସିଲାନି ତାକୁ ଭଲସେ ଆନାଲିସିସ୍ କରିବେ, ଭଲସେ ତାକୁ ଆନାଲିସିସ୍ କରିବେ। ତା ସହିତ ଯେଉଁ ଗୁଡ଼ାକ ଏଇ ଯେଉଁ ସେକେଣ୍ଡରେ ଯେଉଁ 10-12 ଦିନ ରହିଲା, ଫାର୍ଷ୍ଟ 10-12 ଦିନ କ'ଣ ଆପଣ ଟପିକ୍ ଟାଇପ୍ ଅନୁସାରେ ଶେଷ କରିଦେବେ, ମ୍ୟାଥ୍ ରିଜନିଂ କମ୍ପ୍ୟୁଟର ଆଉ ଆମର କରେଣ୍ଟ ଆଫେୟାର, ତା'ପରେ 10-12 ଦିନ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ ଦେଇକି ଆନାଲିସିସ୍ କରିବେ। ତା ସହିତ ଆପଣଙ୍କୁ ଯେଉଁଟା ଡିଫିକଲ୍ଟ ଲାଗୁଥିବ ଆପଣ ସେଇଟାକୁ ଟିକେ ଅଧିକ ଟିକେ ଦେଖୁଥିବେ। ମକ୍ ଦେବା ସମୟରେ ଆପଣ ଯେଉଁ ଟପିକ୍ ଗୁଡ଼ା କଷ୍ଟ ଲାଗୁଛି ତାକୁ ବି ଟିକେ ଦେଖିନେବେ ହେଲା। ତ ଆପଣ ମକ୍ ଦେବା ପୂର୍ବରୁ ମୁଁ ଯେମିତି କହିଲି ମ୍ୟାଥ୍ ରିଜନିଂର ପ୍ରତି ଟପିକ୍ର ଟାଇପ୍ ଗୁଡ଼ା ଶେଷ କରିଦେବେ ହେଲା। ତ ପ୍ରତି ଟପିକ୍ରେ ଆମର 10ଟା କି 15ଟା କି 20ଟା ଟପିକ୍ ଥିବ, 20ଟା ଟାଇପ୍ ଥିବ, ତାକୁ ଟାଇପ୍ ଅନୁସାରେ ଶେଷ କରିଦେବେ। ଆଉ ଦିନକୁ ସବୁବେଳେ ଚେଷ୍ଟା କରିବେ ମୋତେ 50ଟା ମ୍ୟାଥ୍, 30ଟା କିମ୍ବା 40ଟା ରିଜନିଂ କରିବାର ଅଛି। ତା ସହିତ ମୋର କମ୍ପ୍ୟୁଟରର 1-2ଟା ଟପିକ୍ ଆଉ କରେଣ୍ଟ ଆଫେୟାର୍ର ଯେଉଁ ମୁଁ ଟପିକ୍ ଦେଇଥିଲି 20ଟା କି 22ଟା ଥିଲା, ସେମିତି ଟପିକ୍ ଅନୁସାରେ ମୁଁ ଶେଷ କରିଦେବି। ତ ଏଇ ଯେଉଁ ମକ୍ ଦେବା ପୂର୍ବରୁ 10-12 ଦିନ ସବୁ ସବଜେକ୍ଟ ଗୁଡ଼ା ଏମିତି ଆପଣ 70-80% ଓଭରାଲି ଶେଷ କରିଦେବେ, ତାପରେ ଆପଣ ମକ୍ରେ ବସିବେ ମାନେ ମକ୍ ଟେଷ୍ଟ ଆପଣ ଦେବେ ହେଲା। ତ ଫାର୍ଷ୍ଟ 10-12 ଦିନ ଆମର ଏମିତି ପଳେଇଲା, ଦେନ୍ ଯେଉଁ ରହିଲା 15 ଦିନ ହେଲା, ଦେନ୍ ଯେଉଁ ରହିଲା 15 ଦିନ ଆପଣ ମକ୍ ଟେଷ୍ଟ ଦେବେ, ତାକୁ ଭଲସେ ଆନାଲିସିସ୍ କରିବେ। ତ ଏ ଯେଉଁ ମକ୍ ଟେଷ୍ଟ ଦେବେ ସେଥିରେ ଆପଣ ମ୍ୟାଥ୍ ରିଜନିଂ DI ପ୍ରାକ୍ଟିସ୍ ହେଇଯିବ, କିନ୍ତୁ ଏଇ ଯେଉଁ 15 ଦିନ ଯେଉଁ ମଝି 15 ଦିନ ରହିଲା ଆପଣ ମକ୍ ଟେଷ୍ଟ ଦେଇକି ଭଲସେ ଆନାଲିସିସ୍ କରିବା ସହିତ ଆପଣ କ'ଣ କରୁଥିବେ ନା କମ୍ପ୍ୟୁଟର ଆଉ ଆମର ରହିଲା ଯେଉଁ କରେଣ୍ଟ ଆଫେୟାର, ତା'ର 1-2 ଟପିକ୍ ସବୁବେଳେ ଦେଖୁଥିବେ। ମୁଁ କ'ଣ ବି କହୁଛି କି କମ୍ପ୍ୟୁଟର ଆଉ ଆମର କରେଣ୍ଟ ଆଫେୟାରଟାକୁ ମକ୍ ଟେଷ୍ଟ ଦେବା ସହିତ ବି ଏକ୍ସଟ୍ରା ଆପଣ ଦେଖୁଥିବେ, କାରଣ ଏଗୁଡ଼ା କ'ଣ କହିଲେ ଏଗୁଡ଼ା ଟିକେ ଘୋଷିଆ ଜିନିଷ ଗୁଡ଼ା ନା ଟିକେ ମନେ ରହେନି। ଆପଣ ଦେଖ କ'ଣ ମକ୍ ଟେଷ୍ଟ ଦେଇଥିଲେ ମ୍ୟାଥ୍ ରିଜନିଂ ଭଲସେ ପ୍ରାକ୍ଟିସ୍ ହେଇଗଲା, କିନ୍ତୁ ଏଇ ଯେଉଁ ରହିଲା କମ୍ପ୍ୟୁଟରକୁ କରେଣ୍ଟ ଆଫେୟାର ଏଗୁଡ଼ା ଟିକେ ମନେ ପଡ଼ିବନି କାରଣ ଘୋଷିଆ ଜିନିଷ ଗୁଡ଼ା, ତେଣୁ ମକ୍ ଟେଷ୍ଟ ଦେବା ସହିତ ଆନାଲିସିସ୍ କରିବା ସହିତ ଆପଣ ପ୍ରତିଦିନ ଗୋଟେ ଟପିକ୍ 1 କିମ୍ବା 2 ଆମର ଟପିକ୍ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଦେଖୁଥିବି ହେଲା। ତ ପରୀକ୍ଷା ପୂର୍ବରୁ ଯେଉଁ ଲାଷ୍ଟ ଆମର 7-8 ଦିନ ରହିବ ଆପଣ ଆଉ ଜମାରୁ ବି ମକ୍ ଦେବେ ନାହିଁ, ସବୁ ସବଜେକ୍ଟ ଟପିକ୍ ଟାଇପ୍ ଅନୁସାରେ ଆଉ ଥରେ ତାକୁ ଦେଖିନେବେ ହେଲା।
ତ ଲାଷ୍ଟ 7-8 ଦିନ ମକ୍ ଟେଷ୍ଟ ଜମାରୁ ବି ଦେବେ ନାହିଁ, ସବୁ ଜିନିଷ ଆଉଥରେ ଭଲସେ ଓଭରଲୁକ୍ ରୂପା ରିଭିଜନ୍ କରିକି ଆପଣ ପରୀକ୍ଷା ଦେଇ ଯିବେ। ତ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର୍ ପାଇଁ ଯେଉଁ ଆମର ମିନିମମ୍ ଏବେ 40 ଦିନ ଅଛି, ମୁଁ ଆପଣଙ୍କୁ କହିଲି କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ 40 ଦିନ ତକୁ ତିନି ଭାଗରେ ବିଭକ୍ତ କରିକି। ଏବେ ଆମେ ଦେଖିବା ଆମେ କେଉଁଠୁ ପଢ଼ିବା, ହେଲା ଆମେ ଦେଖିବା ବି ଆମେ କେଉଁଠୁ ପଢ଼ିବା ଜିନିଷ ଗୁଡ଼ା ସବୁ। ମ୍ୟାଥ୍ ଆଉ କମ୍ପ୍ୟୁଟର ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି, ତ ଆପଣ ବି ଯେଉଁଠି ପଢ଼ିବା କଥା ପଢ଼ନ୍ତୁ, କିଛି ଏମିତି ସେମିତି କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କର ଅଧିକ ମାନେ ଡାଉଟ୍ ଥିଲା ଡିଆଇଟା କେଉଁଠୁ ପ୍ରାକ୍ଟିସ୍ କରିବୁ, ମୁଁ ଗୋଟେ କଥା କହିବି, ଡିଆଇ ପାଇଁ ଆପଣଙ୍କୁ ବେଷ୍ଟ ହେବ ଆପଣ ୟୁଟ୍ୟୁବ୍ ୟୁଟ୍ୟୁବ୍ ଖୋଲିବେ, ସେଠି ମାରିବେ କ'ଣ କହିଲେ ଯେଉଁ ଆମର ଯେଉଁ ପ୍ରିଲିମିନାରି ଆମର ବ୍ୟାଙ୍କିଂ ଏକ୍ଜାମ୍ର ଯେଉଁ ହେଉଛି IBPS PO କିମ୍ବା SBI ପରେ ଯେଉଁ ପ୍ରିଲିମିନାରି ଡିଆଇ, ସେଇଠୁ ଆପଣ ଭଲସେ ପ୍ରାକ୍ଟିସ୍ କରିପାରିବେ, ହେଲା। ଆଉ ରହିଲା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ପାଇଁ ସ୍ପେସିଆଲି ଅଲଗା ଗୋଟେ ଭିଡ଼ିଓଟେ କରିବି, ତା'ର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ସବୁ କହିବି ପୁଣି ଥରେ, ଆଉ ଏଇ ବର୍ଷର କେଉଁଟା ଗୁଡ଼ା ଇମ୍ପୋର୍ଟାଣ୍ଟ ପଡ଼ିବାର ଚାନ୍ସେସ୍ ଅଧିକ ଯେଉଁଟା ଲାଗୁଛି ମୋତେ, ମୁଁ ଆପଣଙ୍କୁ ଜଣେଇବି, ହେଲା। ତ ଆଉ ଗୋଟେ କଥା ହେଲା, ଆପଣ ମକ୍ ଟେଷ୍ଟ କେଉଁଠୁ ଦେବେ ନା? ମୋ ମତରେ ବେଟର୍ ହେବ ଆପଣ ଟେକ୍ସଟ ବୁକ୍ରୁ ଦେବେ, ଭଲ ଦେଇଛି ସେଇଠିକିନା, ସେଠି ଗୋଟେ ଆମର ଅଛି CGL-ର OII CGL-ର, ଆପଣ ସେଇଟା ବି ସେଇଗୁଡ଼ା ଯାହା ଏଇ ଆମର ଯେଉଁ CHS ଯେଉଁଟା ଆମର SCW ଏକ୍ଜାମ୍ ଅଛି ତା'ର ପ୍ରିଲିମିନାରି ଏକ୍ଜାମ୍ ସେୟା, ତ ଆପଣ ଟେକ୍ସଟ ବୁକ୍ରୁ ଦେବେ, ଯେଉଁଟା ଆମର OII CGL ଲେଖା ହେଇଛି ସେଇ ସେଇ ଟେକ୍ସଟ ଗୁଡ଼ା ବି ଆପଣ ଦେଇପାରିବେ, ହେଲା। ତ ମୋ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଏଇ ଭିଡ଼ିଓଟି ଯାହା ବି ଲାଗିଥିବ ମୋତେ କମେଣ୍ଟସ୍ କରିକି ନିଶ୍ଚିତ ଜଣେଇବେ, ଆଉ ଯାହା ବି ଡାଉଟ୍ ଥିବ ମୋତେ ନିଶ୍ଚିତ ଜଣେଇବେ, ଆଉ କହିବେ ନେକ୍ସଟ କେଉଁ ଭିଡ଼ିଓ ଆଣିବା। ତ ମୁଁ ଏବେ ରହୁଛି, ଜୟ ଜଗନ୍ନାଥ।